ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ବିଧାୟକ ରୂପେ ବିଭୂତି ଭୂଷଣ ଜେନା ନିର୍ବାଚିତ ହୋଇଥିବା ବେଳେ ସାରା ଗଞ୍ଜାମ ଜିଲ୍ଲାଠାରୁ ଆରମ୍ଭ କରି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଗୋଟେ ଆଶାର ଗୋଟେ ଲହର ସୃଷ୍ଟି ହୋଇଥିଲା କି ବିଭୂତି ଭୂଷଣ ଜେନା ମନ୍ତ୍ରିମଣ୍ଡଳୀରେ କ'ଣ ସାମିଲ ହେଉଛନ୍ତି କି। କିନ୍ତୁ ଆଜି ଏଇ ଯେଉଁ ଆଶା ଲାଗି ରହିଥିଲା ଆଜି ବର୍ତ୍ତମାନ ଏହାର ପୁନଃଚ୍ଛେଦ ପଡ଼ିବାକୁ ଯାଉଛି। ବିଭୂତି ଭୂଷଣ ଜେନାଙ୍କୁ ମଧ୍ୟ କଲ୍ ଆସିଛି ରାଜ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନାହିଁ। ଆମେ ବର୍ତ୍ତମାନ ରହିଛୁ ତାଙ୍କର ପୈତୃକ ବାସଭବନରେ, ଆମ ସହିତ କିଛି ଲୋକ ରହିଛନ୍ତି, ତାଙ୍କର ପରିବାରର ସଦସ୍ୟ ରହିଛନ୍ତି, ତାଙ୍କୁ ପଚାରି ବୁଝିବା। ତାଙ୍କର ମା ମଧ୍ୟ ରହିଛନ୍ତି, ମା ଓ ଭାଇ ମଧ୍ୟ ରହିଛନ୍ତି। ଏହାକୁ ନେଇ ବହୁତ ବଡ଼ ଖୁସିର ବିଷୟ ଗଞ୍ଜାମ ଜିଲ୍ଲାଠାରୁ ଆରମ୍ଭ କରି ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ବହୁତ ବଡ଼ ଖୁସିର ବିଷୟ ପାଲଟିଛି। ବିଭିନ୍ନ ଆଡ଼ୁ ମହଲ ଆଡ଼ୁ ମଧ୍ୟ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ମା ମଧ୍ୟ ଆଜି ଅତ୍ୟନ୍ତ ଖୁସି ଅଛନ୍ତି। ତାଙ୍କର ମାଆଙ୍କ ଠାରୁ ପ୍ରତିକ୍ରିୟା ନେବା, କ'ଣ କହିବେ ମା, କ'ଣ କହିବେ ଆଜି ଆପଣଙ୍କ ପୁଅ ବିଜୟ ଲାଭ କରିଛନ୍ତି? ସଂସାର କୃପାରୁ ମୋ ପିଲା ଜିତିଲା, ଭଲରେ ରହିଲେ, ମଙ୍ଗଳ କରୁ, ସନ୍ତୋଷ ହେତୁ। ମୋ ଗର୍ଭରୁ ଜନ୍ମ ହୋଇଥିଲା, ନା ରଖିଲା, କେତେ କଷ୍ଟରେ ଦୁଃଖରେ। ମା କ'ଣ କହିବେ, ବହୁ ଦୀର୍ଘ ଦିନରୁ ଯେଉଁ ସଂଘର୍ଷ ଲାଗି ରହିଥିଲା ଆଜି ବର୍ତ୍ତମାନ ଗୋଟେ ଖୁସିର ଦିନ ଆସିଛି। ଆପଣ ଯେମିତିକି ସିଏ ଆଗକୁ ସେବା କରିବେ, ଗୋଟେ ମନ୍ତ୍ରୀ ଭାବେ ସାମିଲ ହେଉଛନ୍ତି, ଏହାକୁ ନେଇ କ'ଣ କହିବେ? ଆଜି ହେଉଛି ଖୁସିର ଦିନ, ଗୋଟେ ଖୁସିର ଦିନ ଆଗା, ଭଗବାନ ସବୁଙ୍କର ସେବା କରିବ, ଖୁସିରେ ରହିବ, ସବୁଙ୍କର ମଙ୍ଗଳ କରିବ। ଯେମିତିକି ମା ମଧ୍ୟ କହୁଥିଲେ କି ସେ ମନ୍ତ୍ରିମଣ୍ଡଳରେ ରହି ଲୋକମାନଙ୍କର ସେବା କରିବେ, ସାଧାରଣ ଲୋକର ମଧ୍ୟ ଦୁଃଖ ବୁଝିବେ, ଏହାକୁ ନେଇ ତାଙ୍କର ଭାଇ ମଧ୍ୟ ରହିଛନ୍ତି, ଭାଇଙ୍କ ଠାରୁ ଆଲୋଚନା କରିବା କେମିତି ଏଇ ଯାତ୍ରା ଥିଲା, ରାଜନୈତିକ ଯାତ୍ରା କେମିତି ଥିଲା, କ'ଣ କହିବେ ଆଜ୍ଞା? ଆଜ୍ଞା, ବହୁତ କଷ୍ଟଦାୟକ ଯାତ୍ରା ଇଏ। ପ୍ରଥମେ ପ୍ଲସ୍ ଟୁ କ୍ୟାରିଅର୍ରେ ଯେତେବେଳେ ଗାଁକୁ ଆସୁଥିଲେ, ଗାଁରେ ଗୁଣ୍ଡା ହଙ୍ଗାମା ଜବରଦସ୍ତ ଚାଲିଥିଲା। ସେ ଭାବିଲେ ଯେ ଗାଁକୁ ସୁଧାରିବି, ସେ ସୁଧାରିବା ଲକ୍ଷ୍ୟରେ ଆମ ଗାଁରେ ଗୋଟେ ପଲ୍ଲୀ ପାଠାଗାରା ଥିଲା, ସେ ପଲ୍ଲୀ ପାଠାଗାରାରେ କିଛି ଯୁବକକୁ ନେଇକି ସଂଗଠନ ଆରମ୍ଭ କଲେ। ସେ ସଂଗଠନର ପ୍ରତିବାଦ କରି ବହୁତ କଷ୍ଟ ଦେଲେ ଗାଁର ପୂର୍ବତନ ଯିଏ ଯେଉଁମାନେ ସରପଞ୍ଚ ଯେଉଁମାନେ ବୁଝୁଥିଲେ। ତାପରେ 1993 ମସିହାରେ ସରପଞ୍ଚରେ କଣ୍ଟେଷ୍ଟ କଲେ, ପ୍ରଥମ ଥର 44 ଖଣ୍ଡ ଭୋଟରେ ହାରିଯାଇଥିଲେ। ତାପରେ 97 କଣ୍ଟେଷ୍ଟ କଲେ, 600 ଭୋଟରେ ଜିତିଲେ। ତାପରେ ଜିଲ୍ଲା ପରିଷଦ ହେଲେ 2002, ଜିଲ୍ଲା ପରିଷଦ 5 ପରେ 2009 ବିଧାୟକ କଣ୍ଟେଷ୍ଟ କଲେ, 2009 ହାରିଲେ, 14 ହାରିଲେ, 19 ମଧ୍ୟ ହାରିଲେ, 19 ହାରି ନଥିଲେ, ହରେଇଦେଲେ, ବୁଥ୍ ପେଡ଼ି ଚୁରାଚୁରି କରି ହରେଇଦେଲେ। 24 ଆଜି ଜିତିଲେ, ଜଣେ ପାନ ଚାଷୀ ପରିବାରର ପୁଅ, ଗଳନ୍ଥାର ମର୍ଯ୍ୟାଦା ଆଜି ଓଡ଼ିଶାର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ, କ୍ୟାବିନେଟ୍ ପାହ୍ୟା ପାଇଲେ, ବହୁତ ଗର୍ବ। ସେ ବାହାଚୁଡ଼ା ନକରି ଦେଶର ସେବା କରିବି, ଗାଁର ମଙ୍ଗଳ କରିବି, ଏ ମନୋଭାବ ନେଇ RSS ସମ୍ପ୍ରଦାୟରେ ରହି ଆଜି ମନ୍ତ୍ରୀ ହୋଇଛନ୍ତି। ବହୁତ ଖୁସି, ବହୁତ ଖୁସି। ଯେମିତିକି ଆପଣ ଶୁଣୁଥିଲେ, ସିଏ ତୃଣମୂଳ ସ୍ତରରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ସରପଞ୍ଚଠାରୁ ଆରମ୍ଭ କରି ବିଧାୟକ ଭାବେ 3 ଥର ପରାଜୟ ହେଲା ପରେ ମଧ୍ୟ ସେ ଚତୁର୍ଥ ଥରରେ ସିଏ ଆଜି ବିଧାୟକ ଭାବେ ଚୟନ ହୋଇଥିଲେ, ତାପରେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ରହିଛନ୍ତି, ସେମାନେ ଆଜି କେତେ ଖୁସି ଅଛନ୍ତି ଏହାକୁ ନେଇ ତାଙ୍କଠାରୁ ପ୍ରତିକ୍ରିୟା ନେବା। ତାଙ୍କର ପୁତୁରା ମଧ୍ୟ ରହିଛନ୍ତି, ସେ କ'ଣ କହିବେ? ମୁଁ ବହୁତ ଖୁସି ଅଛି, ଆମ ଗାଁ ମଧ୍ୟ ଗାଁର ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ଜଣେ ଚାଷୀ ଘରର ଲୋକ, ଆମ ଗାଁ ସମସ୍ତେ ଚାଷୀ, ଜଣେ ଚାଷୀ ଘରର ଲୋକ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ସ୍ଥାନ ପାଇଲା, ଗାଁ ଲୋକେ ବହୁତ ଖୁସି ଅଛନ୍ତି, ପରିବାରରେ ମଧ୍ୟ ଖୁସିର ମାହୋଲ ଅଛି, ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଆପଣମାନଙ୍କର ଆଉ ଆଶୀର୍ବାଦ, ବଡ଼ମାନଙ୍କ ଆଶୀର୍ବାଦ, ଓଡ଼ିଶାବାସୀଙ୍କ ଆଶୀର୍ବାଦ ତାଙ୍କ ଉପରେ ଥାଉ, ଏତିକି ଆଶା ରଖୁଛୁ।
ଶୁଣୁଥିଲେ ଯେମିତି ପରିବାର ବର୍ଗ ମଧ୍ୟ କହୁଥିଲେ କି ଆଶୀର୍ବାଦ ସମସ୍ତଙ୍କର ରହୁ। ଅନ୍ୟ କିଛି ସଦସ୍ୟ ମଧ୍ୟ ରହିଛନ୍ତି, କିଛି ମା ମାନେ ମଧ୍ୟ ରହିଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା କି ଖୁସିର କଥା କି ଗଞ୍ଜାମ ଜିଲ୍ଲା ତଥା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଠାରୁ ଜଣେ ମନ୍ତ୍ରୀ ଭାବେ ଚୟନ ହେଉଛନ୍ତି, ସାରା ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ, ଏହାକୁ ନେଇ କ'ଣ କହିବେ? ନମସ୍କାର, ମୁଁ ବହୁତ ଖୁସି। ଆମର ମାଟିର ଜଣେ ପୁଅ ଆମର ବୀର ହେଇକି ବାହାରିଛନ୍ତି, ଆଉ ଏକଛତ୍ରବାଦ ଶାସନ ଯେଉଁ ଚାଲିଛି ସେଇଟାକୁ ରୋକିବା ପାଇଁ ସେ ନିଜର ଜୀବନକୁ ବାଜି ଲଗାଇ ଦେଇଛନ୍ତି। ଦୀର୍ଘ 35 ବର୍ଷ ପରେ ସେ ଏବେ ଭଗବାନଙ୍କର ଈଶାଣେଶ୍ୱରଙ୍କ ଆଶୀର୍ବାଦରୁ ମନ୍ତ୍ରିମଣ୍ଡଳରେ ଲୋକ ନିଯୁକ୍ତି ଦେଇଛନ୍ତି ତାଙ୍କୁ, ଆମେ ସେଇଥିପାଇଁ ବହୁତ ଖୁସି। ଯେମିତିକି ଆପଣମାନେ ଶୁଣୁଥିଲେ, ଆମେ ବର୍ତ୍ତମାନ ରହିଥିଲୁ ପୈତୃକ ବାସଭବନ ବିଭୂତିଭୂଷଣ ଜେନାଙ୍କର, ସେଠାରେ ସମସ୍ତେ ମଧ୍ୟ ଖୁସି ଅଛନ୍ତି, ପରିବାର ବର୍ଗ ଖୁସି ଅଛନ୍ତି। ଗଞ୍ଜାମ ଜିଲ୍ଲାଠାରୁ ଆରମ୍ଭ କରି ଗୋପାଳପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକ ମଧ୍ୟ ଆଶା କରି ରହିଥିଲେ କି ଆମର ପୁଅ କେମିତି ରାଜ୍ୟ କ୍ୟାବିନେଟ୍କୁ ଯାଇ ମନ୍ତ୍ରୀ ଭାବେ ମନ୍ତ୍ରୀ ହୋଇ ସାଧାରଣ ଲୋକଙ୍କର ସେବା କରିବ, ଏହାକୁ ନେଇ ସମସ୍ତେ ମଧ୍ୟ ଖୁସିରେ ଥିଲେ। ଗୋପାଳପୁରରୁ ରାକେଶ ପାତ୍ର, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।